ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ରଥ କାମ କିଭଳି ଭାବେ ଚାଲିଛି। ଏଇ ଅରରେ ସେମାନେ ଟେକିକି ନେଉଛନ୍ତି ଚକର। ତାପରେ କାମ ସରିଲା, ମୁଁ ଭୁବନେଶ୍ୱର ଟିକେ ବାହାରିଲି। ପ୍ରାୟତଃ ସମୟ ମୋର କଟକ ଭୁବନେଶ୍ୱରରେ ବିତିଛି। ସେଥିପାଇଁ ମୁଁ ହଠାତ୍ ଶଙ୍କର ଭାଇଙ୍କର ଫୋନ୍ ଆସିଲା, ଆଉ ମୁଁ ବାହାରିଲି ଭୁବନେଶ୍ୱର। ଏବେ ଆମେ ଏୟାରପୋର୍ଟ ପାଖରେ ପ୍ରାୟତଃ ଆମେ ଖଟି କରୁ ଆଗରୁ। ସେଥିପାଇଁ ମୁଁ ଶଙ୍କର ଭାଇଙ୍କୁ କହିଲି ଚାଲ ଟିକେ ଏୟାରପୋର୍ଟ ଆଡ଼େ ବୁଲି ଆସିବା। ତାପରେ ଆମେ ଗଲୁ ଏୟାରପୋର୍ଟ। ସେଇ ଜାଗା ସବୁ ଯେଉଁ ଜାଗାରେ ଆମେ ବସୁ, ଖଟି କରୁ, ବହୁତ ସ୍ମୃତି ମୋର କଟକ ଭୁବନେଶ୍ୱରରେ ଅଛି। ଏଇ ଦେଖୁଥିବେ ଏଇ ଫ୍ଲାଗ୍ ଲାଗିଛି, ଆମ ଇଣ୍ଡିଆନ୍ ଫ୍ଲାଗ୍। ହଁ, ଦେଖିଥିବେ ଏୟାରପୋର୍ଟରେ କେବେ। ଏମିତି ଆମେ ବୁଲି ଆସିଲୁ। ମନଟି ବି ଭଲ ଲାଗିଲା, କାହିଁକିନା ବହୁତ ସମୟ ମୁଁ ସେଠି ବିତେଇଛି, ଯେହେତୁ ବେଳେବେଳେ ବହୁତ ମନେ ପଡ଼େ। ଆଉ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୋତେ ଡାକିଛନ୍ତି, ମୁଁ କେବେ ଅନୁଭବ କରେଇ ଦିଏନି ଯେ ମୁଁ ଗାଁରେ ଅଛି ବୋଲି। ଯେଉଁ ମୁହୂର୍ତ୍ତରେ ଡାକିଛନ୍ତି ମୁଁ ଯାଇ ପହଞ୍ଚିଯାଏ। କଟକରେ ହେଉ, ଭୁବନେଶ୍ୱରରେ ହେଉ। ଆମେ ଏବେ ଏଇ ଦେଖୁଥିବେ ଏଇଠି ଡାକୋଟା ବିମାନ ଯେଉଁଟା ଆମ ଚଲାଉଥିଲେ ବିଜୁ ପଟ୍ଟନାୟକ ସାର୍ ଚଲାଉଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଇଟା ସ୍ମୃତି ହୋଇ ରହିଛି। ଆଉ ଏମିତି ବୁଲିକି କିଛି ସମୟ ସେଠି ବିତେଇ ପୁଣି ଫେରି ଆସିଲି, ବାହାରିଲି ଗାଁକୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ମୋତେ ସେମାନେ ଡାକିଛନ୍ତି, ମୁଁ ଯାଇ ପହଞ୍ଚିଛି, ରହିଲି। ଜୟ ଜଗନ୍ନାଥ।